ଦର୍ଶକ ବନ୍ଧୁ, ଆମର ଏହି କାହାଣୀଟି ଏକ ସତ୍ୟ ଘଟଣାକୁ ନେଇ ପ୍ରସ୍ତୁତ କରାଯାଇଛି। କିଏ କହିବ ସେ କଥା ଆପଣଙ୍କ ସହିତ ବି ଘଟିପାରେ। ଶେଷ ଯାଏ ଶୁଣନ୍ତୁ ଆଉ ସତର୍କ ହୋଇଯାଆନ୍ତୁ। ରାକେଶ ମୋର ସାଙ୍ଗ। ତାର କହିବା କଥା ହେଲା, ମୁଁ ମୋର ଜୀବନରେ ଭୂତ ପ୍ରେତ ବୋଲି କଥା ଶୁଣିଛି, କିନ୍ତୁ ସେସବୁକୁ ଶୁଣି ନ ଶୁଣିଲା ଭଳି ଅଭିନୟ କରେ। କାରଣ ଆମ ବିଜ୍ଞାନ ପାଠରେ ଏହାକୁ ଅନ୍ଧବିଶ୍ୱାସ ଆଉ ଯିଏ ଏହା ଉପରେ ବିଶ୍ୱାସ କରେ ନିହାତି ମୂର୍ଖଟାଏ ବୋଲି ତାକୁ କୁହାଯାଏ। ତେଣୁ ଏସବୁ ବେକାର କଥାରେ ମୁଁ ଆଦୌ ବିଶ୍ୱାସ କରିନଥାଏ। ମୁଁ କ'ଣ, ମୋର କୌଣସି ସାଙ୍ଗ ବି ଏସବୁ କଥାରେ ଭୟ କରନ୍ତିନି। ହେଲେ ଆଜି ମୁଁ ଏକଥା କହିବାକୁ ବାଧ୍ୟ ହେଉଛି, କାରଣ ମୁଁ ଯାହାକୁ ନିଜ ଆଖିରେ ଦେଖିଛି, ନିଜର ପ୍ରତ୍ୟେକ ମୁହୂର୍ତ୍ତ ସେହି ଅଦୃଶ୍ୟ ପ୍ରେତାତ୍ମା ସହିତ ବିତେଇଛି, ତାକୁ କେମିତି ବିଶ୍ୱାସ କରିବିନି? ମୁଁ ମୋର କଲେଜ ଟାଇମ୍ରେ ବହୁତ ଭଲ ପାଠ ପଢ଼ୁଥିଲି। ମୋର ବହୁତ ସାଙ୍ଗ ଥିଲେ। କେଜାଣି କାହିଁ ମୋ କ୍ଲାସ୍ରେ ମୋତେ ସମସ୍ତେ ବେଶୀ ଭଲ ପାଉଥିଲେ। ତେଣୁ ଏହି ସାଙ୍ଗମାନଙ୍କ ସହିତ ପଡ଼ି ଏଥର ଦୁଷ୍ଟାମି ଧୀରେ ଧୀରେ ବଢ଼ିବାରେ ଲାଗିଲା। ଏମିତିକି ସିଗାରେଟ୍ ଟାଣିବାଠୁ ଆରମ୍ଭ କରି ରାତିରେ ଘରୁ ମିଛ କଥା କହି ସାଙ୍ଗମାନଙ୍କ ସହିତ ବୁଲିବା ଅଭ୍ୟାସ ବଢ଼ିବାରେ ଲାଗିଲା। ଦିନେ ଆମର କିଛି ସାଙ୍ଗ ବାଧ୍ୟ କଲେ, ଚାଲ ଆସନ୍ତା ନୂଆବର୍ଷରେ ନୂଆ ଫିଲ୍ମ ଦେଖିବାକୁ ଯିବା। ହେଲେ ମୁଁ ମନା କଲି, କାରଣ ସେମିଷ୍ଟାର ପରୀକ୍ଷା ଆଉ 15 ଦିନ। କ'ଣ କରିବି ମୁଣ୍ଡ କିଛି ବୁଦ୍ଧି ଦିଶୁନଥାଏ। ଏକଥା ଯଦି ଘରେ କହିବି ନିଶ୍ଚିନ୍ତ ବାପା ମାରିବେ। ମୁଁ ପୂରାପୂରି ମନା କରୁଥାଏ। ସାଙ୍ଗମାନେ ବାଧ୍ୟ କରିବାରୁ ମୁଁ ରାଜି ହେଲି। ହେଲେ ଦିନରେ ତ ଘରେ ଛାଡ଼ିବେ ନାହିଁ। ତେଣୁ ଆମେ ଯେଉଁମାନେ ଫିଲ୍ମ ଦେଖିବାକୁ ଯିବା କଥା ଘରେ କହିଲୁ, ଆଜି ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଅଛି, ଆସିବା ଟିକେ ଡେରି ହେବ। ସେହି କଲେଜ ଡ୍ରେସ୍ରେ କ୍ଲାସ୍ ସାରି ସନ୍ଧ୍ୟା ବେଳକୁ ବାହାରିଗଲୁ ଫିଲ୍ମ ଦେଖିବାକୁ। ଏଥର ଆସିଲା ଅସଲ ମଜା। ଫିଲ୍ମ ଦେଖା ଆରମ୍ଭ ହେଲା, ବହୁତ ମଜାମସ୍ତି ବି ହେଲା। ଏଥର ହୋଟେଲରେ ଖାଇବା କାମ ସାରି ଘରକୁ ଫେରିବା ପାଇଁ ବାହାରିଲୁ। ଏତିକି ବେଳେ ମୁନା କହିଲା, ସବୁ ଶୁଣ, ଆଜି କାହିଁ ମୋ ଜେଜେ ଆସିଲା ବେଳେ କହୁଥିଲେ, ଅମାବାସ୍ୟା ରାତି ଯୁଆଡ଼େ ଯାଉଛୁ ଯା, ରାତି 9ଟା ପୂର୍ବରୁ ଘରକୁ ଫେରିଆସିବୁ, କାରଣ ଆଜି ପ୍ରେତାତ୍ମା ଆଉ ଭୂତ ଶକ୍ତିଙ୍କର ପ୍ରଚଣ୍ଡ ଶକ୍ତି ହୋଇଥାଏ। ଆଉ ମନେ ରଖ, ପିଚୁ ରାସ୍ତା ଦେଇ ଯିବା ଆସିବା କରିବ, ସେ ଜଙ୍ଗଲ ଆଉ ମଶାଣି ରାସ୍ତାକୁ ଭୁଲରେ ବି ଯିବନି, ହେଲା? ଏକଥା ମୁନା କହିସାରିଲା ପରେ ସବୁ ଜୋରରେ ହସିବାକୁ ଲାଗିଲେ। ମୁନା କହିଲା, ତୁମେମାନେ ସିନା ହସୁଛ, ମୋ ଜେଜେ ମୋତେ ଯାହା ସବୁ କୁହନ୍ତି ଆଜି ଯାଏ କେବେ ମିଛ ହୋଇନି। ଆମେ ସବୁ ମୁନାକୁ କହିଲୁ, ଶୁଣୁ, ଆଜିକାଲି ବିଜ୍ଞାନ ଯୁଗରେ ସେ ବୁଢ଼ାବୁଢ଼ୀଙ୍କ କଥା ଶୁଣୁଛୁ? ତୁ ଆଉ କିଛି କହନା, ଏମିତିରେ ବି ବହୁତ ରାତି ହେଲାଣି। ମେନ୍ ରୋଡ଼ ପଟେ ଗଲେ ଅଧିକ ବାଟ ତ ହେବ ହେବ, ଆଉ ଯେଉଁ ଅବସ୍ଥାରେ ସବୁ ଅଛ ପୋଲିସ ଯଦି ଧରେ ତୁ ବୁଝିବୁ ତ? ତେଣୁ ଆମେ ସବୁ ସ୍ଥିର କଲୁ, ଜଙ୍ଗଲୀପୁର ଗାଁ ଠାରୁ କିଛି ବାଟ ଗଲା ପରେ ଗୋଟେ ଭଲ ରାସ୍ତା ପଡ଼ିବ। ସେ ରାସ୍ତାରେ ଗଲେ ଆମେ ଶୀଘ୍ର ଘରେ ପହଞ୍ଚିବା। ସେଇ ବାଟରେ ଆମେ ଆସିବା ଆରମ୍ଭ କଲୁ। ନାଁଟି ଶୁଣିବାକୁ ଯେମିତି ଶଳା, ସେ ସ୍ଥାନଟା ବି ପୁରା ଜଙ୍ଗଲ ଆଉ କିଆ ବଣରେ ଭରପୁର ଥିଲା। ଆଜିକାଲି ସମୟରେ ବି ଏମିତି ରାସ୍ତା ଅଛି ଭାବିକି ଭାରି ବିରକ୍ତ ଲାଗୁଥାଏ। ହଠାତ୍ ପଛକୁ ବୁଲି ଦେଖିଲା ବେଳକୁ ଆମ 3ଟି ବାଇକ୍ରୁ ଆଉ ଗୋଟେ ବାଇକ୍ କୁଆଡ଼େ ଗଲା ଜାଣିପାରିଲୁନି। ବଡ଼ ଆଶ୍ଚର୍ଯ୍ୟ କଥା, ସେ 4 ଜଣ କୁଆଡ଼େ ଗଲେ? ମୁଁ ଆଉ ମୁନା 2 ଜଣ ଆଉ ଗୋଟେ ଗାଡ଼ିରେ, ସେମାନେ 4 ଜଣ ଆଉ 2ଟି ଗାଡ଼ିରେ ଥିଲେ। ହେଲେ ସେମାନେ ଗଲେ କୁଆଡ଼େ? ସଙ୍ଗେ ସଙ୍ଗେ ଫୋନ୍ ଲଗାଇବାରୁ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଇଲା। ଏହି ସମୟରେ ସେ ପାଖରେ ଥିବା କିଆବୁଦା ଜୋରରେ ହଲିବାକୁ ଲାଗିଲା ଆଉ ଖଡ଼ ଖଡ଼ ହେଇ ବନ୍ଦ ହେଇଗଲା। ମୁଁ କିନ୍ତୁ ଜମା ଡରୁନଥାଏ, ହେଲେ ମୁନା ତା ଜେଜେ କଥାକୁ ଭାବି ମୋତେ ଜାବୁଡ଼ି ଧରିଥାଏ। ସେ ଜମା ଉପରକୁ ଆଖି ଖୋଲି ଦେଖୁନଥାଏ। ମୁଁ ସେ କିଆବୁଦାକୁ ଦେଖିଲା ବେଳକୁ କଳା ମିଚମିଚ ହେଇ କିଏ ଗୋଟେ ଛିଡ଼ା ହୋଇଛି। ହଠାତ୍ ମୁଁ ଡରିଗଲି ଆଉ କହିଲି, ମୁନା, ଏ ମୁନା, ଦେଖ, ଏ କିଏ ଏତେ ରାତିରେ କ'ଣ କରୁଛି? ମୁନା ତାକୁ ଦେଖିଲା ମାତ୍ରେ କହିଲା, ତୁ ଗାଡ଼ି ଷ୍ଟାର୍ଟ କର, ଏଠୁ ପଳାଇବା। ହେଲେ ଗାଡ଼ି ଷ୍ଟାର୍ଟ ଜମା ହେଲାନି। ମୁଁ କ'ଣ କରିବୁ ମୁଣ୍ଡରେ ବୁଦ୍ଧି ପଶୁନଥାଏ। କିନ୍ତୁ ସେ କଳା କିଚମିଚ ଶରୀରଟି ଆଉ ଦେଖାଯାଉନଥାଏ। ହେଲେ ଅମାବାସ୍ୟା ରାତି ହୋଇଥିବାରୁ ସବୁକିଛି ଅନ୍ଧାର ଦେଖାଯାଉଥାଏ। ଆଡ଼େ ମୁନା ବି ମୋତେ ଅଧିକ ଡରଉଥାଏ। ମୁଁ ତାକୁ କହିଲି, ମୁଁ ଯଦି ଏମିତି ହବୁ ମୁଁ ତୋତେ ଛାଡ଼ିକି ପଳାଇବି ଏଥର। କିନ୍ତୁ ମୁନା କହିଲା, କ'ଣ କରିବା ତାହେଲେ କହ? ମୁନା ଆଉ ମୁଁ ଭାବିଲୁ ପାଖ ଗାଁକୁ ପଳାଇବା, ସକାଳ ହେଲେ ଦେଖିବା କ'ଣ ହେଉଛି। ଆମେ କିଛି ବାଟ ଯାଇଛୁ କି ନାହିଁ, ହଠାତ୍ ଗାଡ଼ି ଷ୍ଟାର୍ଟ ହେବାକୁ ଲାଗିଲା। ଆମେ ଗାଡ଼ି ପାଖକୁ ଗଲାବେଳକୁ କିଏ ଗୋଟେ ଛିଡ଼ା ହୋଇଛି। ଆମେ 2 ଜଣ ଯାକ ତା ପାଖକୁ ଗଲୁ। ପାଖରେ ପହଞ୍ଚିଲା ବେଳକୁ ସେ ମଣିଷ ନଥିଲା, ସେ ପୁଣି କୁଆଡ଼େ ଉଭାନ ହେଇଗଲା। ହଠାତ୍ ବଣ ଭିତରୁ ଗୋଟେ ବିକଟାଳ ରଡ଼ି ଆସିଲା। ମୁନା ଆଉ ମୁଁ ଗୋଟାସୁଦ୍ଧା ଥରିବାକୁ ଲାଗିଲୁ। ଆମେ 2 ଜଣ ପୂରା ଜାଣି ସାରିଲୁଣି ଯେ ଏ ସତରେ କିଛି ଅଦୃଶ୍ୟ ଶକ୍ତିର କାମ। ଏସବୁ ଏଠୁ ବଞ୍ଚିବା ଏତେ ସହଜ ନୁହଁ। ଏତିକିବେଳେ ଜଣେ ସ୍ତ୍ରୀ ଲୋକଟିଏ ଆସି କହିଲା, ଆସ, ତୁମର ଅନ୍ୟ ସାଙ୍ଗମାନେ ଯେଉଁଠି ଅଛନ୍ତି ମୁଁ ତୁମକୁ ସେଇଠିକି ନେଇଯିବି। ହେଲେ ଏ ସ୍ତ୍ରୀ ଲୋକଟି ପୂରା ଭଲ ଲୋକଟେ ଭଳି ଲାଗୁଥିଲା। ଆମେ ବିଶ୍ୱାସ କରି ତା ସହ ଗଲୁ। କିଛି ବାଟ ଯାଇ ଦେଖିଲା ବେଳକୁ ଆମ 4 ଜଣ ସାଙ୍ଗ ଯେଉଁଠି ବେହୋସ ହୋଇ ପଡ଼ିଥିଲେ, ଆମେ ସେଇଠି ଯାଇ ପହଞ୍ଚିଛୁ। ଆଉ ହଠାତ୍ ଚାରିଆଡ଼ୁ ବିକଟାଳ ରଡ଼ି ଆସୁଛି। ଏ ସ୍ତ୍ରୀ ଲୋକଟି ବି ଆମକୁ ଦେଖି ଠୋ ଠୋ ହୋଇ ହସିବାରେ ଲାଗିଲା। ଆମେ 2 ଜଣ ଏସବୁ କ'ଣ ହେଉଛି ପଚାରିବାରୁ ହଠାତ୍ ଆମ 2 ଜଣ ଆଡ଼କୁ ସେ ସ୍ତ୍ରୀ ଲୋକଟି ମାଡ଼ି ଆସିଲା ଅତି ଭୟଙ୍କର ରୂପ ଧରି। ମୋର ମନେ ପଡ଼ିଗଲା ହନୁମାନ ଚାଳିଶା କଥା। ଶୁଣିଥିଲି ଆକୁ ବୋଲିଲେ ଭୂତ ପ୍ରେତ କିଛି ବି କ୍ଷତି କରିପାରିବ ନାହିଁ। ମୋବାଇଲରେ ହନୁମାନ ଚାଳିଶା ଲଗାଇ 2 ଜଣ ବୋଲିବାକୁ ଆରମ୍ଭ କଲୁ। ଧୀରେ ଧୀରେ ସବୁକିଛି ଶାନ୍ତ ହେଇଗଲା। ଆଉ ସେ 4 ଜଣ ସାଙ୍ଗ ଆମର ଗୋଟେ ମଶାଣିରେ ଚାରିଟା କବର ପାଲଟି ଯାଇଛନ୍ତି। ଏମିତି ସକାଳ ହେବା ଯାଏ ହନୁମାନ ଚାଳିଶା ବୋଲି ବୋଲି ରାତିଟା କଟେଇ ଦେଲୁ। ସକାଳ ହେବା କ୍ଷଣି ସାଙ୍ଗମାନଙ୍କୁ କଲ୍ କରି ପଚାରିବାରୁ ସେ କହିଲେ, ଆମେ ଘରେ କାଲି ରାତିଠାରୁ ଆସି ପହଞ୍ଚିଛୁ, ଆମେ ମେନ୍ ରୋଡ଼ ଦେଇ ଆସିଥିଲୁ। ସାଙ୍ଗମାନଙ୍କ ଠାରୁ ଏକଥା ଶୁଣି ଟିକେ ଟେନସନ୍ ଦୂରେଇଗଲା। ଆମେ ଭାବିଲୁ ସେମାନେ ଯାହା ହଉ ସୁରକ୍ଷରେ ଘରେ ପହଞ୍ଚିଛନ୍ତି। କିନ୍ତୁ ସେଇଦିନ ଠାରୁ ଏ କେବେ ବି ମୁଁ ଅମାବାସ୍ୟା ରାତିରେ ଘରୁ ବାହାରେନି। ଆପଣମାନଙ୍କୁ ଯଦି ଏହିଭଳି ସତ୍ୟ ଘଟଣା କିଛି ଶୁଣିବାର ଅଛି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।